ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ଶିଶୁ ରୋଗ ବିଶେଷଜ୍ଞ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଜପୁର। ଆଜି ଆସନ୍ତୁ ଟିକେ ଆଲୋଚନା କରିବା କେତେ ଜ୍ୱର ବିଷୟରେ କିଛି କନଫ୍ୟୁଜନ ଆମେ ଦୂର କରିବା। କ'ଣ କହିଲେ, ଦେଖନ୍ତୁ ଆପଣଙ୍କ ଦେହ ଯଦି ଖାଲି ଗରମ ଲାଗୁଛି ତାକୁ ଯଦି ଭାବିବେ ଯେ ଆମ ମୋତେ ଜ୍ୱର ହେଲା, ଏଇଟା ଭୁଲ କଥା। ଗରମ ଲାଗିବା ଦେହର ବିଭିନ୍ନ ପ୍ରକାର କାରଣ ଥାଇପାରେ, ଆମର ପାରିପାର୍ଶ୍ୱିକ ପରିସ୍ଥିତି, ଆନଭାରମେଣ୍ଟାଲ କଣ୍ଡିସନ, ଶୀତ ଦିନ, ଖରାଦିନ, ବର୍ଷା ଦିନ, ଆପଣ କୁଆଡ଼େ ଗୋଟେ ଯାଇଥିଲେ ଆସିଲେ, ଏସବୁ ନେଇକରି ଆପଣଙ୍କ ବେବି ହଉ ବା ଆପଣଙ୍କର ହଉ ଟେମ୍ପରେଚର ଭେରିଏସନ ଆସିବ। କିନ୍ତୁ ଗୋଟେ କଥା ହେଲା, ଯଦି ଆପଣଙ୍କୁ ଲାଗୁଛି ନୋ କନଫ୍ୟୁଜନ, ଆପଣ ଥର୍ମୋମିଟରରେ ପୁରା ମାପନ୍ତୁ। ଧରନ୍ତୁ ଆପଣ କାଖ ତଳେ ଥର୍ମୋମିଟରଟା 3 ମିନିଟ ରଖିବେ, ହେଲା, ଠିକ ଅଛି, ରଖିବେ। ରଖିଲା ପରେ ଯଦି ଦେଖୁଛନ୍ତି 99.5ରୁ ଅଧିକା, ବା ଆମେ ତ ଆଜି ଡେଟ୍ରେ କହିଲୁଣି ଏନଭାରମେଣ୍ଟାଲ ସିଚୁଏସନ୍ 100 ଡିଗ୍ରୀ ଫାରେନହାଇଟ୍ ଯଦି ଆସୁଛି, ଆପଣ ଜ୍ୱର ବୋଲି ଭାବନ୍ତୁ। ଏବଂ ତା ସାଙ୍ଗରେ ଆପଣଙ୍କ ବେବି, ଛୋଟ ପିଲା ଯଦି ହେଇଥିବ, ସେ କୁନ୍ଥଉଥିବ, ଟିକେ ବିରକ୍ତ ହଉଥିବ, ଟିକେ ଚିଡ଼ଚିଡ଼ାପଣ ହଉଥିବ, ଛୋଟ ଗୁଡା କିଛି କହିବନି, ଚିଡ଼ଚିଡ଼ା ହଉଥିବ, ଖାଲି କାନ୍ଦୁଥିବେ ଏବଂ କୁନ୍ଥଉଥିବେ, ମାନ୍ଦା ରହୁଥିବେ, ବା ଆପଣ ଯଦି ବଡ଼ ଲୋକ ଅଛନ୍ତି ଆପଣଙ୍କୁ ଦେଖିବେ ଟିକେ ଟିକେ କେମିତି ବିନ୍ଧାମୁନ୍ଦି ହଉଥିବ, ଟିକେ ମାନ୍ଦା ଲାଗୁଥିବ, କାମ କରିବାର ପ୍ରଫୁଲ୍ଲତା ନଥିବ, ଟିକେ ଆକ୍ଟିଭନେସ୍ ନଥିବ, ଏଇସବୁ ସିଚୁଏସନ୍ ଯଦି ସାଙ୍ଗରେ ଅଛି, ଆପଣ ତାକୁ ଜ୍ୱର ବୋଲି ଭାବନ୍ତୁ। ଏବଂ ପ୍ରଥମ ଦିନ ଜ୍ୱର ଆସିଲେ ଏତେ କିଛି ପ୍ୟାନିକ୍ ହୁଅନ୍ତୁନି। ମୋଷ୍ଟଲି ଆପଣ ପ୍ରଥମ ଦିନ ଜ୍ୱର, ଦ୍ୱିତୀୟ ଦିନ, 2-3 ଦିନ ଜ୍ୱର ଆପଣ ଦେଖିବେ ମୋଷ୍ଟଲି ଭାଇରାଲ ଓରିଜିନ୍ରେ ହୁଏ। ଆପଣଙ୍କ ପାଖରେ କୌଣସି ଜ୍ୱର ପାଇଁ ଯଦି ମାନେ ବଟିକା ବା ଔଷଧ ଅଛି, ସିମ୍ପଲ ପାରାସିଟାମଲ, ପାରାସିଟାମଲ ସିରପ ଛୁଆଙ୍କ ପାଇଁ ବା ଆପଣଙ୍କ ପାଇଁ ପାରାସିଟାମଲ ବଟିକା ଇଜ୍ ଏନଫ୍। ଦେଖି ଆପଣ ଦିନେ, 2 ଦିନ, 3 ଦିନ ଭିତରେ ଯଦି ଆପଣ 2 ଦିନ 48 ଆୱାର୍ସ ୱେଟ୍ କରିବା କଥା, 48 ଆୱାର୍ସ ଆପଣ ଖାଲି ପାରାସିଟାମଲ ଖାଇକି ଜ୍ୱର ଆସିଲେ 8 ଘଣ୍ଟାକୁ ଥରେ, ବା ବହୁତ ଯଦି ବି ଟିକେ ଫ୍ରିକୁଏଣ୍ଟଲି ଜ୍ୱର ପଳେଇ ଆସୁଛି, ଆପଣ 6 ଘଣ୍ଟାକୁ ଥରେ ମଧ୍ୟ ପାରାସିଟାମଲ ବଟିକା ଦେଇପାରିବେ, ଖାଇପାରିବେ। ଛୋଟ ପିଲାଙ୍କୁ ପାରାସିଟାମଲ ସିରପ ଦେଇପାରିବେ, ତାର ମାତ୍ରା ଅନୁସାରେ ଦେବେ, ସେଟା ଆପଣ ତ ନିଶ୍ଚୟ ଜାଣିଥିବେ ଯେ ଆପଣ ଛୁଆଙ୍କୁ ଯେତେବେଳେ ଦେଖାଉଥିବେ ଡାକ୍ତର, ସେ ନିଶ୍ଚୟ କହିଥିବେ ଯେ ଜ୍ୱର ହେଲେ ଏଇ ଔଷଧ ଏତିକି ଦିନକୁ 3 ଥର ଦେବେ। ଏବଂ ମେଡିସିନ ଖାଇକି ଯଦି ଜ୍ୱର ରହୁଛି ତ ନଖ ଉଷୁମ ପାଣି କରିକି ଟିକେ ପୋଛୁଥିବେ, ନଖ ଉଷୁମ ପାଣି କରି ପୋଛିଲେ ଟେମ୍ପରେଚରଟା ଭଲ କମେ, ଥଣ୍ଡା ନାହିଁ ବିକଳ୍ପ ନାହିଁ, ଆପଣ ବାଟରେ ଅଛନ୍ତି କ'ଣ ଅସୁବିଧା ଅଛି, ନର୍ମାଲ ପାଣିରେ ଦେବେ, ଥଣ୍ଡା ପାଣିରେ କେବେ ପୋଛିବେ ନାହିଁ। ଇଏ ହେଲା ଗୋଟେ କଥା। ନେକ୍ସଟ କ'ଣ କହିବେ ନା, ନର୍ମାଲି ଦେଖିବେ ବହୁତ ସମୟରେ ଆମେ ପ୍ରଥମ ଦିନ ଜ୍ୱରରେ ଯଦି ପ୍ୟାନିକ ହେଇକି ଆପଣ ଆସୁଛନ୍ତି, ଆପଣଙ୍କ ଛୁଆ ଆମ ପାଖକୁ କ୍ଲିନିକରେ କୌଣସି ଡାକ୍ତର ପାଖକୁ ଆସିଲେ, ଆମେ ଗୋଟେ କ'ଣ କରୁ ନା, ନର୍ମାଲି ଗୋଟେ ପାରାସିଟାମଲ ସାଙ୍ଗରେ ପୁଣି ଗୋଟେ ଆଣ୍ଟିବାୟୋଟିକ୍ସଟା ଦେବୁ। ଦେଖନ୍ତୁ ମୋଷ୍ଟଲି ଆମେ କହୁଛେ ଭାଇରାଲ ଜ୍ୱର, ଭାଇରାଲ ଜ୍ୱର 2-3 ଡେଜ୍ ଭିତରେ କମିଯିବ, ତା ପାଇଁ ଆଣ୍ଟିବାୟୋଟିକ୍ସ ଖାଇବା ଆମର କିଛି ଜରୁରୀ ନାହିଁ। ଏଭଳି ଆପଣଙ୍କର ପ୍ୟାନିକନେସ୍, ବ୍ୟସ୍ତତା ଦେଖିକରି ଆମେ କାଳେ କିଛି ଗୋଟେ ବ୍ୟାକ୍ଟେରିଆ ଇନଫେକ୍ସନ ଦେଉ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଦି ବେଷ୍ଟ, କି ଆପଣ ଯେତେବେଳେ ଜ୍ୱର ଆସୁଛି କମନ ଆଗେ ପାରାସିଟାମଲ ଖାଇକି 48 ଆୱାର୍ସ ୱେଟ୍ କରନ୍ତୁ, ତାପରେ ଆପଣ ପରାମର୍ଶ ପାଇ ଆସନ୍ତୁ। ହଁ, ଗୋଟେ କଥା ହେଇପାରେ, ଆପଣ ଜ୍ୱର ସାଙ୍ଗରେ ବହୁତ ଝାଡ଼ା ହେଉଛି, ବହୁତ ବାନ୍ତି ହେଉଛି, ଅଦର ଆଲାର୍ମିଂ ଆସୋସିଏଟେଡ୍ ସିଚୁଏସନ୍ ଅଛି, କମ୍ପ୍ଲେନ୍ସ ଅଛି, ତ ସେଟା ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଆସିବେ। ଦିନେ 2 ଦିନ ତ ଆପଣ ଡେଫିନେଟଲି ଟିକେ ମାନେ ବହୁତ ସିରିୟସ୍ଲି ନ ହେଇକିରି ଘରେ ମଧ୍ୟ ଆପଣ ଚିକିତ୍ସା କରିପାରିବେ, ଆପଣ ଛୁଆର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇପାରିବ। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହେଲେ ଆପଣ ଡିସିସନ୍ ଭୁଲ ନେବେ, ସବୁବେଳେ ଯେତେ କୁଲ୍ ରହିବେ ବ୍ୟସ୍ତତା ସମୟରେ, ଆପଣ ଦେଖିବେ ସବୁବେଳେ ରାଇଟ୍ ଡିସିସନ୍ ନେବେ, ଆପଣ ଠିକ୍ ଭାବରେ ଆପଣଙ୍କ ଦୈନନ୍ଦିନ ଜୀବନ ଚାଲିବ। ବୁଝିହେଲା କି?